ଦୁନିଆରେ 99% ପିଲାମାନଙ୍କର ସାଙ୍ଗ ଥାଏ। ତମେ ତମ ଲାଇଫରେ କେବେ ଏମିତିଆ ପିଲା ସହିତ ବନ୍ଧୁତା ରଖିଛ, ଯାହାକୁ ତମେ ହଜାର ଗାଳି ଗୁଲଜ କଲେ ବି ସେ ତମ ସହିତ ସାଥିରେ ଥିବ? ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ବନ୍ଧୁତା ବିଷୟରେ କହିବି, କେବେ ତମେ ଏମିତି ବନ୍ଧୁତା ଦେଖିନଥିବ। ଆଉ ଡେରି ନକରି କାହାଣୀକୁ ଆରମ୍ଭ କରିବା। କଙ୍କଡ଼ା ଆଉ ସମୁଦ୍ର, ଏମାନଙ୍କ ବନ୍ଧୁତା ଦେଖିକି ଯିଏ ବି ହେଲେ ହିଂସା କରେ। ଦିନଟିର କଥା, ସମୁଦ୍ର ଆଉ କଙ୍କଡ଼ା। କଙ୍କଡ଼ାର ନାଁ ହେଉଛି ନାଲି। ଆଉ କଙ୍କଡ଼ା ଟିକେ ଲୋଭୀ ଥାଏ, କିନ୍ତୁ ସଫା ହୃଦୟବାଲା ଥାଏ ସିଏ। ସମୁଦ୍ର ସବୁଠୁ ଭଲ ଥାଏ, ତା ପାଖରେ କିଛି ମନ୍ଦ ଗୁଣ ନଥାଏ। ସେ ସଦାବେଳେ କଙ୍କଡ଼ାର ଭଲ ଚାହୁଁଥାଏ। କଙ୍କଡ଼ାକୁ କିଛି କରିବାକୁ ପଡ଼େନି, ଯେହେତୁ ସମୁଦ୍ର ତାର ବନ୍ଧୁତା ଥାଏ। ସମୁଦ୍ର କଙ୍କଡ଼ା କିଛି ନ କହିବା ପୂର୍ବରୁ ତା ପାଇଁ ଖାଦ୍ୟ ସଂଗ୍ରହ କରି ଆଣି ଦେଇଥାଏ। କାରଣ ସମୁଦ୍ର ଜାଣିଛି କି କଙ୍କଡ଼ାର କେହି ନଥାନ୍ତି, ଆଉ ସେ ପିଲାଟି ଦିନୁ ସମୁଦ୍ର ସହ ମିଶିକି ଚଳି ଆସିଛି, ଆଉ ବହୁତ ଦିନରୁ ତାଙ୍କ ଭିତରେ ବନ୍ଧୁତା ରହି ଆସିଛି। କଥାରେ ଥାଏ ନା, ବିପଦ କେବେ କହିକି ଆସେନି। ଏ କାହାଣୀରେ ବି ଜଣେ ଗବ୍ବର ସିଂ ଅଛି, ଯିଏକି କଇଁଛ। ସମୁଦ୍ର ଆଉ କଙ୍କଡ଼ାର ବନ୍ଧୁତା ଦେଖିକି ସିଏ ବହୁତ ଜଳେ, କାରଣ କଙ୍କଡ଼ାକୁ କିଛି କରିବାକୁ ପଡ଼ିନଥାଏ। ସମୁଦ୍ର ତାର ସବୁ କିଛି ଇଚ୍ଛା ପୂରଣ କରିଦେଇଥାଏ। ଏ ଜିନିଷଟା କଇଁଛକୁ ଭଲ ଲାଗେନି। ସେ ସଦାବେଳେ ଚେଷ୍ଟା କରିଥାଏ କି ତାଙ୍କ ଦୁହିଁଙ୍କ ଭିତରେ କେମିତି ଝଗଡ଼ା ସୃଷ୍ଟି କରିବ। ଦିନକର କଥା, କିଛି ଲୋକ ସମୁଦ୍ର କୂଳରେ ବୁଲୁଥାନ୍ତି, ଆଉ ସେ ଲୋକମାନଙ୍କର ନଜର ପଡ଼େ କିଛି କଙ୍କଡ଼ା ଉପରେ, ଯୋଉଟାକି ମନୁଷ୍ୟ ଜାଣନ୍ତି ସମୁଦ୍ର କଙ୍କଡ଼ା। ମଣିଷମାନେ ସେଇଠି ଛିଡ଼ା ହେଇକି କିଛି କଥା ହେଉଥାନ୍ତି। କଥା ହେଉଥାନ୍ତି କି ଯଦି ଆମେ ସବୁ କଙ୍କଡ଼ାକୁ ଧରି ପକେଇବା ତ ଆମକୁ ବହୁତ ପଇସା ମିଳିବ। ଏଇ କଥା ଗୋଟିଏ କଙ୍କଡ଼ା ଶୁଣୁଥାଏ, କିନ୍ତୁ ମଣିଷମାନେ କିଛି ସାମାନ ଆଣିନଥାନ୍ତି, ତ ସେମାନେ ପ୍ଲାନିଂ କରନ୍ତି ନେକ୍ସଟ ଡେ ପୁଣି ଥରେ ଆସିବେ ବୋଲି। ଏ କଥା ଶୁଣି କଙ୍କଡ଼ାମାନେ ବହୁତ ଡରିଯାଆନ୍ତି, ଆଉ ସେମାନେ ଗୋଟେ ଜାଗାରେ ବସିକି ମିଟିଂ କରନ୍ତି। ସବୁ କଙ୍କଡ଼ା ଦଳ ଡିସାଇଡ୍ କରିକି କହୁଛନ୍ତି କି ଆମେ ଏଇ ଜାଗା ଛାଡ଼ି ନୂଆ ଜାଗାକୁ ଯିବା ପାଇଁ। ଜୀବନକୁ କାହାର ଭୟ ନାହିଁ, ନା ମଣିଷମାନଙ୍କର ନା ପଶୁମାନଙ୍କର। ଆଉ ସେମାନେ ଡିସାଇଡ୍ କରୁଛନ୍ତି କି ଆମେ ଯେତେ ଶୀଘ୍ର ପାରିବା ଏଇ ଜାଗାରୁ ପଳେଇବା। କିନ୍ତୁ ନାଲି କଙ୍କଡ଼ାକୁ ଏ କଥା ଶୁଣି ଜମା ବି ଭଲ ଲାଗେନି, କାରଣ କଙ୍କଡ଼ାର ନିଜର ବୋଲି କିଏ ହେଉଛି ତ କେବଳ ସମୁଦ୍ର, ଆଉ ସେ ସମୁଦ୍ରକୁ ଛାଡ଼ିକି ଜମା ବି ରହିପାରିବନି। ତ କଙ୍କଡ଼ା ଗୋଟେ ଜାଗାରେ ମନ ମାରିକି ବସିଥାଏ। ସେ ଜାଗାକୁ କଇଁଛ ଭାଇ ଆସେ, ଆଉ କଙ୍କଡ଼ାକୁ ପଚାରେ, ଭାଇ କ'ଣ ହେଇଛି କି ତମର, ଆଜି କାହିଁ ତମେ ମୁହଁ ମାରିକି ବସିଛ? କଙ୍କଡ଼ା କିଛି ବି ଉତ୍ତର ଦିଏନି। କଇଁଛ, ଆରେ ଭାଇ, ଭାଇ ହିସାବରେ କୁହ ତମର କ'ଣ ପ୍ରୋବ୍ଲେମ୍ ହେଇଛି? ଯଦି ମୋ ଦ୍ୱାରା କିଛି ତମକୁ ସାହାଯ୍ୟ କରିପାରିବି ତ ମୁଁ ଜରୁର କରିପାରିବି। ତାପରେ କଙ୍କଡ଼ା ତାକୁ ସବୁ କଥା କହୁଛି। ସବୁ କଥା ଶୁଣି ସାରିଲା ପରେ କଇଁଛ ଭାଇ କହୁଛି କି ନିଜେ ବଞ୍ଚିଥିଲେ ବାପର ନାଁ, ସମୁଦ୍ର ଭାଇ କଥା କ'ଣ ପାଇଁ ଭାବୁଛ? ଏଇ ଜାଗାରେ କଇଁଛ ଟିକେ ମୁଣ୍ଡ ଖେଳଉଛି। କଙ୍କଡ଼ାକୁ କହୁଛି କି ସମୁଦ୍ର ଜମାରୁ ବି ଭଲ ନୁହେଁ, ସମୁଦ୍ର ବହୁତ ଘମଣ୍ଡି ଥାଏ, ଆଉ ସେ ତମ ବିଷୟରେ ବି ହେଲେ କହୁଥିଲା, ତମେ ଏଡ଼ିକିଟିଏ ହେଇଛ, ସେ ଚାହିଁଲେ ତା ଲହଡ଼ିରେ ତମକୁ ଭସେଇ ନବ, ଆଉ ତମେ ତା ସହିତ ବନ୍ଧୁତା ରଖୁଛ। ତାପରେ ଏତେ କଥା ଶୁଣି ସାରିଲା ପରେ କଙ୍କଡ଼ାକୁ କିଛି ଭଲ ଲାଗେନି। କଙ୍କଡ଼ା କହେ, ନା ନା, ସମୁଦ୍ର ଭାଇ ଏମିତି ଜମା ବି ନୁହେଁ। ତାପରେ କଇଁଛ ରାଗି ଯାଇକି କହେ କି ହଉ ଠିକ୍ ଅଛି, ଯଦି ସେ ତମର ପ୍ରକୃତ ବନ୍ଧୁ ତ ତମେ ଗୋଟେ କାମ କର, ତମେ କାଲି ଯାଇକି ସମୁଦ୍ରକୁ କୁହ ତମ ସହିତ ନୂଆ ଜାଗାକୁ ଯିବା ପାଇଁ, ଆଉ ଯଦି ସେ ତମ କଥାରେ ରାଜି ହେଇଗଲା ନା, ତ ତମ ବନ୍ଧୁତା ବିଷୟରେ ମୁଁ ସାରା ଦୁନିଆକୁ ଜଣେଇବି। କଙ୍କଡ଼ା କିଛି ବୁଝିପାରିଲାନି, ଆଉ ସେ କଇଁଛ କଥାରେ ରାଜି ହେଇଗଲା, ଯୋଉଟାକି କଙ୍କଡ଼ାର ମୂର୍ଖାମି। କଙ୍କଡ଼ାର ସିନା ଗୋଡ଼ ଅଛି, କ'ଣ ସମୁଦ୍ରର ବି ଗୋଡ଼ ଅଛି? ତ କଙ୍କଡ଼ା ଭାଇ କିଛି ନ ବୁଝିପାରି କଇଁଛର ଜାଲରେ ଫସିଗଲା, କାରଣ କଙ୍କଡ଼ା ଟିକେ ଘମଣ୍ଡି ଥାଏ, ଆଉ କଇଁଛ ଯିଏକି ମଉକା ଖୋଜୁଥିଲା ଅଲଗା କରିବା ପାଇଁ, ଆଉ କଙ୍କଡ଼ାର ଅସୁବିଧା ଦେଖିକି ୟାର ଫାଇଦା ଉଠାଏ କଇଁଛ ଭାଇ। କଇଁଛ ଆଉ କଙ୍କଡ଼ା ଭାଇ ସମୁଦ୍ର କୂଳରେ ଯାଉଥାନ୍ତି। କଇଁଛ ଭାଇ କହୁଛି କି କଙ୍କଡ଼ା ଭାଇ, ଦେଖ ଦେଖ ଦେଖ, ତମେ ଚାଲିକି ଆସୁଥିବା ପାଦ ଚିହ୍ନ କେତେ ସୁନ୍ଦର ଲାଗୁଛି। କଙ୍କଡ଼ା ଭାଇ ତା କଥା ଶୁଣି ବହୁତ ଖୁସି ହୁଏ। ନିଜ ପାଦ ଚିହ୍ନ ଦେଖିକି ସିଏ ବି ବହୁତ ଖୁସି ହୁଏ। କିଛି ବାଟ ଚାଲିକି ଗଲା ପରେ କଇଁଛ ଦେଖୁଛି କି ସମୁଦ୍ର ଲହରୀରେ ପାଦ ଚିହ୍ନ ସବୁ ଧୋଇ ହେଇଯାଇଛି। ପୁଣି ଥରେ କଙ୍କଡ଼ା ଭାଇ, ଦେଖ ଦେଖ ଦେଖ, ତମେ ଚାଲିକି ଆସୁଛ, ତମ ପାଦ ଚିହ୍ନ ସୁନ୍ଦର ଲାଗୁଛି, ଆଉ କେମିତି ସମୁଦ୍ର ଭାଇ ତା ଢେଉରେ ତମ ପାଦ ଚିହ୍ନକୁ ଲିଭେଇ ଦେଉଛି। ତମେ କହୁଥିଲ ପରା ସମୁଦ୍ର ତମର ବନ୍ଧୁ, ଏବେ ତାର ଅସଲି ରୂପ ଦେଖ। ସିଏ କେବେ ତମକୁ ବନ୍ଧୁ ବୋଲି ଭାବିନି, କାରଣ ତମେ ଏଡ଼ିକିଟିଏ ହେଇଛ ଆଉ ସମୁଦ୍ର ଭାଇ ବହୁତ ବଡ଼। ଏଇ କଥା ଶୁଣି କଙ୍କଡ଼ା ବହୁତ ମନ ଦୁଃଖ କରେ ଆଉ ସମୁଦ୍ର ଭାଇ ଉପରେ ବହୁତ ରାଗିଯାଏ। ସମୁଦ୍ରକୁ ଚାହିଁ କଙ୍କଡ଼ା କହୁଛି, ଆରେ ମୁଁ ତ ତମକୁ ବନ୍ଧୁ ହିସାବରେ ଭାବୁଥିଲି, କିନ୍ତୁ ତମେ ତ ଶତ୍ରୁମାନଙ୍କଠୁ ବି ବଡ଼ ହେଇଗଲ। ଯଦି ତମ ମନରେ ଏଇଆ ଥିଲା, କ'ଣ ପାଇଁ ବନ୍ଧୁତାର ହାତ ବଢ଼ଉଥିଲ? ଆଉ ଏମିତି ସମୁଦ୍ରକୁ ବହୁତ କଥା କହେ କଙ୍କଡ଼ା ଭାଇ। କିଛି ସମୟ ଗଲା ପରେ ସମୁଦ୍ର ଭାଇ ଚୁପ୍ ଥାଏ, କାରଣ କଙ୍କଡ଼ାର କଥା ଶୁଣିକି ସମୁଦ୍ର ଜାଣି ସାରିଲାଣି କି କଇଁଛର ଏଥିରେ କିଛି ହାତ ଅଛି। ଏତେ ସବୁ କିଛି ଶୁଣିଲା ପରେ ସମୁଦ୍ର ଭାଇ ଚୁପ୍ ଥାଏ, କାରଣ ସମୁଦ୍ର ପାଖରେ ବୁଝିବା ସୁଝିବାର ଶକ୍ତି ଅଛି, ଯୋଉଟାକି କଙ୍କଡ଼ା ଭାଇ ପାଖରେ ନାହିଁ। ଏତେ ସବୁ ଶୁଣିଲା ପରେ ସମୁଦ୍ର ଭାଇ ଯେତେବେଳେ କିଛି ନ କହେ, କଙ୍କଡ଼ା ଭାଇ ସେ ଜାଗାରୁ ଚାଲି ଆସେ। ଆଉ ଘରକୁ ଆସିକି ଦେଖେ ତ କଙ୍କଡ଼ା ଭାଇ ତା ସାଙ୍ଗମାନେ କେହି ନାହାନ୍ତି, ସମସ୍ତେ ରାତିରୁ କୁଆଡ଼ୁ ପଳେଇଲେଣି। ଏବେ କଙ୍କଡ଼ା ଭାଇ ଏକୁଟିଆ ହେଇଗଲା। ତାପରେ ହଠାତ୍ କି କିଛି ଲୋକ କଙ୍କଡ଼ା ଭାଇକୁ ଦେଖିକି କଙ୍କଡ଼ା ଭାଇ ପାଖକୁ ମାଡ଼ି ଆସନ୍ତି। କଙ୍କଡ଼ା ଜୀବନ ବିକଳରେ ଧାଇଁଥାଏ ଆଉ ଧାଇଁ ଧାଇଁ ଯାଇକି କଇଁଛ ଭାଇ ପାଖରେ ପହଞ୍ଚେ। କଇଁଛ ଭାଇକି କୁହେ, କଇଁଛ ଭାଇ, କଇଁଛ ଭାଇ, ଏମିତି କିଛି ଜାଗା ଅଛି ଯୋଉଠି ମୁଁ ଲୁଚି ପାରିବି? କିଛି ଲୋକ ଆମକୁ ନେଇଯିବା ପାଇଁ ଆସିଛନ୍ତି, ପ୍ଲିଜ୍ କଇଁଛ ଭାଇ ମୋତେ କେଉଁଠି ଲୁଚେଇ ଦିଅ। ତାପରେ କଇଁଛ ଭାଇ କହୁଛି, ଚାଲ, ନିଜେ ବଞ୍ଚିଥିଲେ ବାପର ନା, ତମେ କିଏ ହୋ? ତମେ ଚାଲ ଚାଲ ଚାଲ, ନହେଲେ ତମ ବଦଳରେ ଲୋକମାନେ ମୋତେ ବି ଦେଖିନେବେ। ଏଇଆ କହିକି କଇଁଛ ଲୁଚି ପଡ଼େ। କଙ୍କଡ଼ା ଭାଇ ଏବେ କ'ଣ କରିବ? ସେ ଲୁଚିବ ବୋଲି ସମୁଦ୍ର କୂଳ ଆଡ଼କୁ ଚାଲିଯାଏ ଆଉ ତା ପାଦ ଚିହ୍ନ ଦେଖି ଦେଖି କିଛି ଲୋକ ତା ପଛରେ ଧାଆନ୍ତି। କିଛି ବାଟ ଦୌଡ଼ିକି ଗଲା ପରେ କଙ୍କଡ଼ା ଭାଇ ପଛକୁ ବୁଲିକି ଦେଖୁଛି ତ ସମୁଦ୍ର ଭାଇ ଠିକ୍ ସେମିତି ଏକା ଲହଡ଼ିରେ ତା ପାଦ ଚିହ୍ନ ଲିଭେଇ ଦେଉଛି ଆଉ ଲହଡ଼ିର ବାଲିରେ କଙ୍କଡ଼ାକୁ ଲୁଚେଇ ନେଉଛି। ତାପରେ ଲୋକମାନେ ବହୁତ ସମୟ ଖୋଜି ସାରିଲା ପରେ ତାଙ୍କ ହାତରେ ଗୋଟେ ବି କଙ୍କଡ଼ା ନଜର ନ ଆସେ ଆଉ ସେମାନେ ନାରାଜ ହେଇକି ସେଇ ଜାଗାରୁ ଯିବା ପାଇଁ ଭାବୁଥାନ୍ତି। ତାପରେ ଗୋଟେ ଲୋକର ନଜର ପଡ଼େ କଇଁଛ ଉପରେ, ଯେଉଁ ପଥର ଭଳିଆ ପଡ଼ିକି ଥାଏ। ଲୋକମାନେ କୁହନ୍ତି, ଚାଲ, କଙ୍କଡ଼ା ନ ମିଳିଲା ତ ନାହିଁ, ଏ କଇଁଛକୁ ନେଇଯିବା, ଆଜି ଘରେ ରୋଷେଇ ହେବ। ତାପରେ କଙ୍କଡ଼ା ବଦଳରେ କଇଁଛକୁ ଲୋକମାନେ ନେଇକି ସେଇ ଜାଗାରୁ ଚାଲିଯାଆନ୍ତି। ଲୋକମାନେ ଗଲା ପରେ କଙ୍କଡ଼ା ଭାଇ ବାହାରକୁ ବାହାରେ। ସମୁଦ୍ର ଆଡ଼କୁ ଦେଖିକି କଙ୍କଡ଼ା ଭାଇ ବହୁତ କାନ୍ଦେ। ସମୁଦ୍ରକୁ କାନ୍ଦି କାନ୍ଦି ସବୁ କଥା ଜଣାଏ କଙ୍କଡ଼ା ଭାଇ। ତାପରେ ସବୁ କଥା ଶୁଣି ସାରିଲା ପରେ ସମୁଦ୍ର ଭାଇ କଙ୍କଡ଼ାକୁ କ୍ଷମା କରିଦିଏ। ପୁଣି ଥରେ ହସ ଖୁସିରେ ସେମାନେ ରହିବା ପାଇଁ ଲାଗନ୍ତି। ଏବେ କଙ୍କଡ଼ା ବୁଝିଗଲା, କେତେ ଅସୁବିଧା ସମୟରେ ଥିଲେ ବି ମୁଁ କେବେ ନିଜ ଲୋକକୁ ଦୋଷ ଦେବିନି, କାରଣ ଏଇଟା ହିଁ ଗୋଟିଏ ସମୟ ହୋଇଥାଏ ଯେତେବେଳେ ଲୋକମାନେ ଅସୁବିଧାରେ ଥାଆନ୍ତି। ତମ ଅସୁବିଧା କେହି ଦେଖିବେନି, ସମସ୍ତେ ତମ ଫାଇଦା ଉଠାଇବାକୁ ଚାହିଁବେ। ଯଦି କଙ୍କଡ଼ା ଭାଇ କଇଁଛର କଥା ନ ଶୁଣିକି ଯଦି ତା ଅସୁବିଧା କଥା ସମୁଦ୍ର ଭାଇକି ଜଣେଇଥାନ୍ତା, ତ ଏତେ ସବୁ ଅଘଟଣ ଘଟିନଥାନ୍ତା ନା ତାଙ୍କ ଦୋସ୍ତି ଉପରେ କିଏ ଆଙ୍ଗୁଠି ଦେଖେଇଥାନ୍ତା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିକି ଯାଆନ୍ତୁ ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ।